ପାଠ ପଢ଼ିବା ପାଇଁ ଗାଁରୁ ସହରକୁ ଆସିଥିବା ଝିଅଟିର ଗୋଡ଼ ଖସିଗଲା। ସହରୀ ନିଆଁରେ ସେ ପୋଡ଼ିଗଲା। ଅପବାଦ ଗଲା ଗାଁକୁ। ଏମିତି ଏକ କଥାବସ୍ତୁକୁ ନେଇ ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ଗପ କୁମୁଦ। ପୁନେଇ ଜହ୍ନଟା ମୁଣ୍ଡ ଉପରକୁ ଆସିବାକୁ ବୋଧେ ଆଉ ଘଡ଼ିଏ ବାକି ଥିଲା। ଚୁଲି ଭିତରକୁ କାଠ ଖଣ୍ଡିକ ଠେଲି ଦେଇଦେଉ ଅଇଁଠା ମା' ପାଟି କରି କହିଲା, ଆରେ ଅଇଁଠୁ ଯା ପାରକୁ ଉଠା, ତାକୁ କ'ଣ ଔଷଧ ଦେବା କଥା ଦେ, ଡାଲି ବଘାରିବାକୁ ହେଇଗଲାଣି, ଆଉ ଟିକିଏ ପରେ ହେଇଯିବ। ଅଗଣାରେ ଜହ୍ନକୁ ଅନେଇ ବସିଥିବା ଅଇଁଠା ତା ବୁଢ଼ୀ ମାଆକୁ ଚାହିଁଲା, ଧୀରେକିନି କହିଲା, ହଉ। ଘର ଭିତରେ ଖଟରେ ଶୋଇଥିବା ପାର କୁନ୍ଥେଇ କୁନ୍ଥେଇ କହିଲା, ତମେ ମାଆ ପୁଅ ଆଗ ଖାଇଦେଲେ ହେବନି, ମୁଁ ପଛରେ ଖାଆନ୍ତି। ଚୁଲି ମୁଣ୍ଡରୁ ଆକଟ କଲା ଢଙ୍ଗରେ ବୁଢ଼ୀ କହିଲା, ତୁ ଆଉ କେଇ ଦିନ ଏମିତି ଭାବି ହଉଥିବୁ, ନିଜେ ଦିହରେ ମୁଣ୍ଡରେ ଭୋଗୁଛୁ ଆଉ ଆମକୁ ଦହଗଞ୍ଜ କରୁଛୁ। ଅଇଁଠା ଉଠି ଠିଆ ହେଲା, ପୁଣି ଟିକେ ପୁନେଇ ଜହ୍ନକୁ ଚାହିଁଲା। ଅଠର ବର୍ଷ ତଳେ ଏମିତି ଏକ ପୁନେଇ ରାତିରେ ଜନ୍ମ ହେଇଥିଲା କୁମୁଦ। ଗୋରା ତକ୍ତକ ସୁନ୍ଦର ମୁହଁକୁ ଦେଖି ତା ବୋଉ ନିଜେ ନାତୁଣୀର ନାଁ ଦେଇଥିଲା କୁମୁଦ। କେତେ ଗେଲବସରରେ ବଢ଼ିଥିଲା, କିନ୍ତୁ ସେ ଆଜି ନାହିଁ। ତା ମରିବାର ସାତ ଦିନ ହେଲାଣି। ସେଇଦିନୁ କତରା ଲଗା ହୋଇ ପଡ଼ିଛି ପାର, ମରଣ କାହାକୁ ଛାଡ଼ିଛି, କିନ୍ତୁ କୁମୁଦର ମରଣ ଥିଲା ଭିନ୍ନ। ରୋଗରେ କି ଦୈବ ଦୁର୍ବିପାକରେ ମରିଥିଲେ ଏତେ ବାଧି ନଥାନ୍ତା ବୋଧେ। ମଲା ତ ମଲା, ପୁଣି ଲୋକ ଅପବାଦ କାଳକାଳକୁ ରଖିଗଲା। ଗାଁଟି ଯାକର ଲୋକେ ମୁହଁରେ କହୁନଥିଲେ ବି ପଛରେ ଟୁପୁରୀ ଟାପର ହେଉଛନ୍ତି। ପୋଖରୀ ତୁଠରୁ ମନ୍ଦିର ବେଢ଼ା ଯାଏ ସବୁଠି ସେଇ କଥା, ଛିଆ ଏମିତି ଝିଅକୁ ଏନ୍ତୁଡ଼ିଶାଳରୁ ତଣ୍ଟି ଚିପି ମାରିଦେଇଥିଲେ ଭଲ ହେଇଥାନ୍ତା। ଭଗବତ ଟୁଙ୍ଗିରେ କଥା ପଡ଼ିଥିଲା, ପିଲାଙ୍କୁ କ'ଣ ପାଠ ପଢ଼ାଇବାକୁ ସହରକୁ ଛାଡ଼ିବ ହୋ, ଅଇଁଠୁ ଝିଅ ଭଳି ହେଲେ ବାପା ମା' ଗାଁର ମାନ ମହତ ତ ସବୁ ଯିବ। ଅଇଁଠୁ କାନମୁଣ୍ଡା ଝାଇଁ ଝାଇଁ ହେଇଯାଉଥିଲା। ଦିନେ କୁମୁଦ ଥିଲା ଗାଁର ସୁନା ଝିଅ, ଭଲ ପଢ଼ୁଥିଲା ବୋଲି ପଞ୍ଚାୟତରେ ତା ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଲୋକେ କହୁଥିଲେ, ଅଇଁଠୁ ଝିଅ ହୀରା ଖଣ୍ଡେ, ଯେମିତି ପାଠ ପଢ଼ୁଛି ଦିନେ ଭଲ ବଡ଼ ଚାକିରି କରିବା ଥୟ। ଆଜି ସେଇ କୁମୁଦ କଳଙ୍କିନି, ତା ନାଁରେ କଥା ପଡ଼ୁଛି, ଲୋକ ଲଜ୍ଜାକୁ ଡରି ପାର ଘରୁ ବାହାରି ପାରୁନି। କୁମୁଦର ସବୁ ଅପରାଧ ପାଇଁ ପାରକୁ ଦାୟୀ କରାଯାଉଛି। ମାନପୁର ଗାଁରେ 20 ବର୍ଷର ବୋହୁ ହୋଇଥିବା ପାର ମୁଣ୍ଡରୁ ଲୁଗା ଖସିଥିବା କେହି ଦେଖିନଥିଲେ। ଗାଁ ମାଇପେ କଥା ଛଳରେ ପୁରା କହନ୍ତି, ଅଇଁଠୁ ମା ଆଣିଛି ବୋହୁ ଖଣ୍ଡେ, କିନ୍ତୁ ଆଜି ସେଇ ମାଇପେ କଥା ହେଉଛନ୍ତି, ପୋତାମୁହିଁ ମାୟା ଖଣ୍ଡକ ଯେମିତି ଝିଅ ସେମିତି। ଗତକାଲି ପୋଖରୀକୁ ଗାଧେଇ ଯାଇଥିଲା ଅଇଁଠୁ ମା, ଗୁଡ଼ାକୁ ଛେପ ପକାଉ ପକାଉ ଘନିଆ ମା ଦେଖେଇକି କହିଲା, ଏଗୁଡ଼ାଙ୍କ ମୁହଁ ଟାଣ ଲୋ, ଛି ଆଉ କିଏ ହେଇଥିଲେ ଅନିଅର ମଞ୍ଜି ବାଟି ପିଇ ଦେଇଥାନ୍ତା। ଟୋକି ପାଠ ପଢ଼ୁଥିଲା କେଉଁଠି, ବଜାରୀ ଟୋକାଙ୍କୁ ଧରି ଥେଇ ଥେଇ ହେଇ ବୁଲୁଥିଲା ଆଉ କିଏ। ସମ୍ଭାଳି ପାରିଲାନି ଅଇଁଠୁ ମା, ଅଣ୍ଟାରେ ଲୁଗାକୁ ଭିଡ଼ି ଦେଇ କହିଲା, ହଁ ଲୋ, ତୁ ଦେଖିଥିଲୁ କୁମୁଦ ମୋର ଭୁବନେଶ୍ୱରରେ ଟୋକା ଧରି ଥେଇ ଥେଇ ନାଚୁଥିଲା ଆଉ। ଘନିଆ ମା କି ଛାଡ଼େ, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବାରେ ସେ ବେଶ ଓସ୍ତାଦ। ଅଇଁଠୁ ମା ମୁହଁରୁ କଥା ଛଡ଼ି ସେ କହିଲା, ଯାଉନୁ ଟିଭି ଖବରକାଗଜବାଲାଙ୍କୁ କହିବୁ, ସାତ ଦିନ ହେଲା ପା ରାଇଜ ପଡ଼ୁଛି ଉଠୁଛି। କଳି ବଢ଼ିବା ପୂର୍ବରୁ ସେଠି ପହଞ୍ଚି ଯାଇଥିଲା ଅଇଁଠୁ, ମାଆକୁ ଧରି ପଳାଇ ଆସିଲା ଘରକୁ। ବାଟ ସାରା ତା ମା ଗାଳି ଦେଉଥିଲା ଖବରକାଗଜ ଟିଭିବାଲାଙ୍କୁ। ଅଇଁଠୁ ବି କିଛି ବୁଝିପାରୁନଥିଲା, କୁମୁଦକୁ ଭଲ ପାଇବାର ଛଳନା କରି ଯୌତୁକଟା ତାକୁ ମାରିଦେଲା। ଟିଭି ଓ ଖବରକାଗଜବାଲା ତା କଥା କମ୍ କହୁଥିଲେ, ବରଂ ବେଶୀ କହୁଥିଲେ କୁମୁଦ କଥା। କୁମୁଦ ସେ ଟୋକା ସହ କେଉଁ ହୋଟେଲକୁ ଯାଇଥିଲା, ସେଠି କେତେ ସମୟ ରହିଥିଲା, କେଉଁ ହୋଟେଲରେ ଖାଇଥିଲା, କେତେ ଦିନ ହେଲା ସେ ଟୋକା ସହ ବୁଲୁଥିଲା, ଏମିତି ସବୁ ଖବରରେ ସେ ଟୋକା କଥା ଯେତିକି ନଥିଲା କୁମୁଦ କଥା ତାଠୁ ଢେର ବେଶୀ କୁହାଯାଉଥିଲା। ନିପଟ ମଫସଲ ଗାଁର ଝିଅ ବୋଲି କୁମୁଦ ଯେମିତି ସେମାନଙ୍କ ପାଇଁ ଖୋରାକ ପାଲଟି ଯାଇଥିଲା। ଏହି ଖବରକୁ ଜାଣିବା ପାଇଁ ଲୋକେ କ'ଣ ସତରେ ଚାତକ ଭଳି ଅନେଇ ବସିଥିଲେ। ଜଣେ ପ୍ରତାରକ ଗୋଟିଏ ଝିଅ ପିଲାକୁ ଫସେଇ ମାରିଦେଲା, ତା ବିଷୟରେ ତ କମ୍ ଚର୍ଚ୍ଚା ହେଉଥିଲା ଖବରରେ। କୁମୁଦ ପାଇଁ ନ୍ୟାୟ ଦାବି କରୁଥିବା ଖବରକାଗଜବାଲା ଏ କି ପ୍ରକାର ନ୍ୟାୟ ଦେଉଥିଲେ ତାକୁ, ଅଇଁଠୁ ସେସବୁର ରହସ୍ୟ କିଛି ବୁଝିପାରୁନଥିଲା।
ଡାଲି ବଘାରି ସାରି ଚୁଲିରୁ ଡେକଚି ଓହ୍ଲଉ ଓହ୍ଲଉ ବୁଢ଼ୀ ପୁଣି ପାଟିକରି କହିଲା, ସେଠି ସେତିକି ବେଳୁ ସେମିତି ଠିଆଟା ହେଇଛୁ? ଆରେ ଯାଉନୁ, ପାରକୁ ଉଠା, ତାକୁ ଔଷଧ ଦେ, ମୁଁ ଭାତ ବାଢ଼ି ଦେଉଛି। ବୁଢ଼ୀ ପାଟି ଶୁଣି ଘର ଭିତରୁ ଧୀରେ ଧୀରେ ଚାଲି ଆସିଲା ପାର, ବାରଣ୍ଡାରେ ବସିଲା। ଅଇଁଠୁ ଘର ଭିତରକୁ ଯାଇ ଔଷଧ ପୁଡ଼ିଆଟା ଆଣି ତା ପାଖେ ଥୋଇଲା। ଖାଇବା ପୂର୍ବରୁ ଯେଉଁ ବଟିକା ଦରକାର ସେଇଟିକୁ ଚିହ୍ନି ବାହାର କଲା ଓ ପାର ହାତକୁ ବଢ଼େଇଦେଲା। ଭାତ ଥାଳି ଧରି ବୁଢ଼ୀ ବସିଲା ପାର ପାଖରେ, ନିଜ ହାତରେ ଖୁଆଇଦେଲା ପାରକୁ। ଚାରି ଛଅ ମୁଠା ଖାଇବା ପରେ ପାର ହାତ ଠାରି ମନା କଲା ଆଉ ଖାଇବନି ବୋଲି। ବୁଢ଼ୀ ପୁଣି ଆକଟ କରି ଦୁଇ ଚାରି ମୁଠା ବଳେଇ ବଳେଇ ଖୁଆଇଦେଲା। ଖାଇସାରି ଘର ଭିତରକୁ ଖଟ ଉପରକୁ ଚାଲିଗଲା ପାର। ଖାଇବା ପର ବଟିକା ତା ହାତକୁ ବଢ଼େଇଦେଲା ଅଇଁଠୁ। ମା ପୁଅ ଏକାଠି ଖାଇ ବସିଲେ। ଅଇଁଠୁ କହିଲା, ତୁ ଠିକ୍ କହୁଥିଲୁ ଲୋ ବୋଉ, ତୋ କଥା ମାନିଥିଲେ ଆଜି ଆମର ଏ ଦସ୍ତା ହେଇନଥାନ୍ତା। କଥା ଛଡ଼େଇ ବୁଢ଼ୀ କହିଲା, ମୋ କଥା କ'ଣ ତୁମେ ଦୁଇଟା ଯାକ ଶୁଣିଲ? ମୁଁ ମନା କରୁଥିଲି ସେ ନିଆଁଲଗା ସହରକୁ ମୋ କୁମୁଦକୁ ପଠାନି, ପୋଡ଼ା ମୁହିଁ କ'ଣ କଲା? ଅଇଁଠୁ ଦେଖିଲା ତା ବୋଉ ହାତ ମୁଠାରୁ ଭାତ ପାଟିକି ନ ଯାଇ ଥାଳିକି ଖସି ପଡ଼ୁଛି। ସେ ଚମକି ପଡ଼ିଲା, ପଚାରିଲା, ବୋଉ କ'ଣ ହେଲା? ବୁଢ଼ୀ କିଛି କହିପାରିଲାନି, ଦୁଇକିନି ତଳେ ପଡ଼ିଗଲା। ଖଟ ଉପରୁ ଘୁଷୁରି ଘୁଷୁରି ଚାଲି ଆସିଲା ପାର, ଦାଣ୍ଡକୁ ଧାଇଁଗଲା ଅଇଁଠୁ। କଥା ଶୁଣୁ ଶୁଣୁ ଅଟୋ ବାହାର କଲା ପଡ଼ିଶା ଘର ଶଙ୍କରା, କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସବୁ କଥା ସରିଥିଲା, ଭୋର ହୋଇ ଆସୁଥିଲା। ଅଇଁଠୁକୁ ପୁନେଇ ଜନର ମୁହଁଟା ଦରପୋଡ଼ା ଭଳି ଦେଖାଯାଉଥିଲା।